ସୁବର୍ଣ୍ଣପୁର ସହରର ପଟାଭାଡ଼ିରେ ଜଣେ ମହିଳାଙ୍କୁ ଅତର୍କିତ ଆକ୍ରମଣ ହୋଇଥିବା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି, ଯାହାକି ପଟାଭାଡ଼ିର ଭଗବତୀ ସନ୍ନ୍ୟାସୀଙ୍କୁ ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରିବା ପରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ରାତିରେ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଘରେ ପହଞ୍ଚି ତାଙ୍କ ଘର ଆଗରେ ଭଗବତୀଙ୍କୁ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଭଗବତୀ ଗତ 4 ମାସ ତଳେ ଉଲୁଣ୍ଡା ଅଞ୍ଚଳରୁ ପଟାଭାଡ଼ିକୁ ଆସି ତାଙ୍କ ସପରିବାର ସହିତ ରହୁଛନ୍ତି। ତେବେ ତାଙ୍କ ଭାଇଙ୍କ ସହିତ ତାଙ୍କର ଗାଁରେ ଜମିବାଡ଼ି ବିବାଦ ଲାଗି ରହିଥିବାରୁ ସେହି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଭଗବତୀ କହିଛନ୍ତି। ହେଲେ ଘଟଣାସ୍ଥଳରେ ଅନ୍ଧାର ହୋଇଥିବାରୁ କିଏ କିଏ ଏହି ଆକ୍ରମଣ କରିଛନ୍ତି ତାହା ଜଣାପଡ଼ିନାହିଁ। ତେଣୁ ସଦର ଟାଉନ ଥାନା ପୁଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।